ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଘରମଣି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଗୋଟେ ସୁନ୍ଦର ରେସିପି, ବୁଟର ବରା, ଚଣା ବରା ବି ଆପଣମାନେ କହିପାରିବେ, ଯେଉଁଟାକି ତା ପାଇଁ ଯାହା ଯାହା ଦରକାର ସବୁ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଚାଲନ୍ତୁ ଦେଖିବା। ମୁଁ ନେଇଛି କିଛି ବୁଟ, ସେଥିରୁ ମୁଁ କିଛି ଭିଜା ବୁଟ ଖୋଲିକି ରଖିଛି, 2ଟା ପିଆଜ କାଟିକି ରଖିଛି, 2ଟା ରସୁଣର ଖୋଲା ନେଇଛି, 3ଟା କଞ୍ଚା ଲଙ୍କାକୁ କାଟିକି ରଖିଛି, ଜିରା ହାଫ୍ ଚାମଚ, ଭୃସଙ୍ଗ ପତ୍ର କିଛି, ଅଦା ହାଫ୍ ଇଞ୍ଚର ଛେଚିକି ରଖିଛି, ସ୍ୱାଦ ଅନୁସାରେ ଲୁଣ। ଆଉ ମୁଁ ଏ ବୁଟକୁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି, ଅଧଘଣ୍ଟା ପୂର୍ବରୁ ଛାଣିକି ରଖିଛି। ସେଥିରୁ ମୁଁ କିଛି ବୁଟ ଖୋଲିକି ରଖିଛି। ଚାଲନ୍ତୁ ତାହେଲେ ଏବେ ବୁଟକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଗ୍ରାଇଣ୍ଡିଙ୍ଗ ଯେଉଁ କରିବେ ତା ଦେହରେ ଟୋଟାଲ୍ ପାଣି ଆଡ଼୍ କରିବେନି। ଏବେ ମୁଁ ତା ଦେହରେ ରସୁଣ ଆଉ ଅଦାକୁ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିନେବି। ରସୁଣ ଦେଇଦେଲି, ତା ଦେହରେ ଅଦା ଦେଇଦେବା। ଦେଇକି ଆମେ ଟୋଟାଲ୍ ପାଣି ଆଡ଼୍ କରିବାନି ଆଉ ତାକୁ ଫାଇନ୍ ପେଷ୍ଟ କରିବାନି, ଖଦଡ଼ ଖଦଡ଼ ରଖିକି ପେଷ୍ଟ କରିବା। ଏଇଭଳି ଭାବରେ ତାକୁ ପେଷ୍ଟ କରିନେବା। ତା ଦେହରେ ମୁଁ ଗୋଟା ବୁଟ ଯେଉଁ ରଖିଥିଲି ତାକୁ ଆଡ଼୍ କରିଦେଉଛି। ତା ଦେହରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିଦେଉଛି। ଏଠି ପିଆଜର ପରିମାଣ ମୁଁ ଟିକେ ଅଧିକା ରଖିଛି। ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଯେତିକି ଆପଣ ବୁଟ ନେବେ ସେଇ ଅନୁସାରେ ଟିକେ ପିଆଜ ଅଧିକା ନେବେ। ତା ଦେହରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା, ଲୁଣ, ଜିରା, ଭୃସଙ୍ଗ ପତ୍ର ସବୁକୁ ଆଡ଼୍ କରିନେଉଛି। ଲୁଣ ସ୍ୱାଦ ଅନୁସାରେ ନେବେ। ତାକୁ ଭଲସେ ଗୋଳେଇ ନେବା। ଭୃସଙ୍ଗ ପତ୍ର ମୁଁ ଏଠି କିଛି ଅଧିକା ଭୃସଙ୍ଗ ପତ୍ର ଦେଇଛି। ଆପଣମାନଙ୍କ ପାଖରେ ଯଦି ଭୃସଙ୍ଗ ଧନିଆ ପତ୍ର ଥାଏ ତାହେଲେ ଧନିଆ ପତ୍ର ବି ଦେଇପାରିବେ। ଜୁଆଣି ଟିକେ ଦେଇପାରିବେ, ଅଳ୍ପ ଟିକେ ଜୁଆଣି। ଏଠି ଭଲ ଭାବରେ ତାକୁ ଗୋଳେଇ ଦେବା। ମୁଁ ଟୋଟାଲ୍ ପାଣି ଏପର୍ଯ୍ୟନ୍ତ ଆଡ଼୍ କରିନି। ଯଦି ଦରକାର ପଡ଼ିବ ତାହେଲେ ଟିକେ ଟିକେ ପାଣି ଆଡ଼୍ କରିବେ। ମୁଁ ଏପର୍ଯ୍ୟନ୍ତ ଟୋଟାଲ୍ ପାଣି ଆଡ଼୍ କରିନି। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଯଦି ଆପଣଙ୍କୁ ବେଶୀ ଲଙ୍କା ଖାଇବା ପସନ୍ଦ ନୁହେଁ ତାହେଲେ ଲଙ୍କା ଗୁଣ୍ଡକୁ ଆପଣ ଦେବେନି। ସବୁକୁ ଭଲସେ ଆମେ ପୁଣି ଥରେ ଗୋଳେଇ ନେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଛାଣିବା ପାଇଁ। ତେଲ କଡ଼ା ବସେଇକି ଏବେ ତେଲ ଗରମ କରିନେବା, ବରାକୁ ସବୁ ଛାଣି ନେବା। ମୁଁ ମିଡ଼ିୟମ୍ ସାଇଜ୍ର ବରା ତିଆରି କରିଛି। ଆପଣଙ୍କୁ ଛୋଟ ବଡ଼ ଯେମିତି ବରା ପସନ୍ଦ ଆପଣ ସେଇଭଳି ଭାବେ ବରା ତିଆରି କରିନିଅନ୍ତୁ। ମୁଁ ଏଠି ଫାଷ୍ଟ 4ଟା ବରା ତିଆରି କଲି, 4ଟା ହିଁ ପକେଇଲି, ଆଉ ଧରିଲାନି। ଚାଲନ୍ତୁ ଏବେ ତାକୁ ଓଲଟେଇ ନେବା। ବର୍ଷା ଦିନରେ ପ୍ରାୟ ବରା ସମସ୍ତଙ୍କୁ ପସନ୍ଦ ଇଭିନିଂ ଟାଇମ୍ରେ। ଏବେ ଆମର ବରା ହେଇଗଲା, ତାକୁ ଖୋଲି ନେବା। ଏଇଭଳି ଭାବରେ ଆଉ ସବୁ ବରାକୁ ତିଆରି କରିନେବା। ଏଇଭଳି ଭାବେ ସବୁ ବରାକୁ ଆମେ ତିଆରି କରିନେବା। ବରା ଏବେ ହେଇଗଲା, ଆମେ ତାକୁ ଏବେ ଖୋଲି ନେବା। ନେକ୍ସଟ ଯାହା ରହିଲା ବରା ଆମେ ତାକୁ ପୁଣି ତିଆରି କରିନେବା। ଦେଖନ୍ତୁ, ବରାର କଲର୍ କେତେ ସୁନ୍ଦର ଆସିଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ହାଇ ରଖିଛି। ବରାକୁ ଆମେ ଏବେ ଖୋଲି ନେବା। ଏବେ ଖାଇବା ପାଇଁ ରେଡ଼ି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।